ମା ଦୁର୍ଗାଙ୍କ କାହାଣୀ। ବହୁତ ଦିନ ତଳର କଥା। ସ୍ୱର୍ଗରେ ଦେବତାମାନେ ଶାନ୍ତିରେ ରହୁଥିଲେ। ସେହି ସମୟରେ ମହିଷାସୁର ନାମକ ଏକ ଶକ୍ତିଶାଳୀ ରାକ୍ଷସ ଥିଲା। ତାର ମୁଣ୍ଡ ମହିଷ ଭଳି ଥିଲା। ମହିଷାସୁର ବ୍ରହ୍ମାଙ୍କୁ ତପସ୍ୟା କରି ଏକ ବରଦାନ ମାଗିଲା। ସେ ବର ମାଗିଲା ଯେ କେହି ପୁରୁଷ ତାକୁ ମାରିପାରିବେ ନାହିଁ। ବରଦାନ ପାଇଁ ମହିଷାସୁର ବହୁତ ଅହଙ୍କାରୀ ହୋଇଗଲା। ସେ ସ୍ୱର୍ଗ ଉପରେ ଆକ୍ରମଣ କଲା ଏବଂ ଦେବତାମାନଙ୍କୁ ସେଠାରୁ ତଡ଼ିଦେଲା। ଦେବତାମାନେ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କ ପାଖକୁ ଗଲେ। ସେମାନେ ନିଜର ଶକ୍ତିକୁ ଏକାଠି କଲେ ଏବଂ ଏକ ମହାଶକ୍ତିଶାଳୀ ଦେବୀଙ୍କୁ ସୃଷ୍ଟି କଲେ। ସେହି ଦେବୀ ହେଉଛନ୍ତି ମା ଦୁର୍ଗା। ମା ଦୁର୍ଗାଙ୍କର 10ଟି ହାତ ଥିଲା। ପ୍ରତ୍ୟେକ ହାତରେ ଦେବତାମାନେ ଦେଇଥିବା ଅସ୍ତ୍ରଶସ୍ତ୍ର ଥିଲା। ଶିବ ତାଙ୍କୁ ତ୍ରିଶୂଳ ଦେଲେ, ବିଷ୍ଣୁ ଚକ୍ର ଦେଲେ ଏବଂ ଅନ୍ୟ ଦେବତାମାନେ ମଧ୍ୟ ନିଜର ଅସ୍ତ୍ର ଦେଲେ। ମା ଦୁର୍ଗା ସିଂହ ଉପରେ ବସି ମହିଷାସୁର ସହିତ ଯୁଦ୍ଧ କରିବାକୁ ଗଲେ। ସେହି ଯୁଦ୍ଧ ବହୁତ ଭୟଙ୍କର ଥିଲା। ମହିଷାସୁର ତାର ରୂପ ବଦଳାଇ ମାଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କଲା। ସେ କେତେବେଳେ ମହିଷ ହେଲା ତ କେତେବେଳେ ସିଂହ ହେଲା, କିନ୍ତୁ ମା ଦୁର୍ଗା ତାର ଚାଲାକିକୁ ବୁଝିପାରିଲେ। ସେ ମହିଷାସୁରର ମହିଷ ରୂପ ଉପରେ ଆକ୍ରମଣ କଲେ। ଶେଷରେ ମା ଦୁର୍ଗା ତାଙ୍କର ତ୍ରିଶୂଳରେ ମହିଷାସୁରର ଛାତିକୁ ବିନ୍ଧିଦେଲେ। ମହିଷାସୁରର ମୃତ୍ୟୁ ହେଲା। ମହିଷାସୁରର ମୃତ୍ୟୁ ପରେ ସ୍ୱର୍ଗରେ ପୁଣି ଶାନ୍ତି ଫେରିଆସିଲା। ଦେବତାମାନେ ମା ଦୁର୍ଗାଙ୍କୁ ପ୍ରଶଂସା କଲେ ଏବଂ ତାଙ୍କୁ ସବୁଠାରୁ ଶକ୍ତିଶାଳୀ ଦେବୀ ବୋଲି ମାନିଲେ।